ସାର୍ ଦେଖନ୍ତୁ, ଯେଭଳି ଭାବରେ କରୋନା ମହାମାରୀ ସମସ୍ତଙ୍କୁ ଭୟଭୀତ କରିଥିଲା, ଆଉ କରୋନା ମହାମାରୀ ସମୟରେ ମଧ୍ୟ ସମସ୍ତ ସରକାରୀ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ପ୍ରଶାସନ ଅଧିକାରୀମାନେ ଲୋକମାନଙ୍କୁ ମଧ୍ୟ ସଚେତନ କରିବାରେ ବ୍ୟସ୍ତ ରହିଥିଲେ, ଯେଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ଯେଭଳି ଟୀକା କରୋନା ଆଜି ଯେଉଁ ଆରମ୍ଭ ହୋଇଛି, 16 ତାରିଖରୁ ଆରମ୍ଭ ହୋଇଛି, ଏଭଳି ପୋଲସରା ଅଞ୍ଚଳରେ ମଧ୍ୟ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଟୀକାକରଣ ମଧ୍ୟ ଆରମ୍ଭ ପ୍ରକ୍ରିୟା ହୋଇଛି। ଏଭଳି ଆମେ ସେଠାରେ ଚିତ୍ର ମଧ୍ୟ ଦେଖେଇବା, ଆମେ ପହଞ୍ଚିଥିଲୁ ପୋଲସରା ମେଡ଼ିକାଲ ରହିଥିବା ଯେଭଳି ଭାବେ ଟୀକାକରଣ ଅଧିକାରୀ ରହିଛି 1 ନମ୍ବର, ଏହି 1 ନମ୍ବର ମଧ୍ୟ ଆପଣ ସେଟା ପରିସର ଦେଖୁଥିବେ, ଯେଭଳି ଭାବରେ କରୋନା ମହାମାରୀ ସମୟରେ ଯେତେବେଳେ ଅଙ୍ଗନବାଡ଼ି ଆଶାକର୍ମୀମାନେ ଯେତେବେଳେ ପହଞ୍ଚି ଲୋକମାନଙ୍କୁ ସଚେତନ କରୁଥିଲେ, ତାହା ସହିତ ଚିତ୍ର ମଧ୍ୟ ଦେଖିବାକୁ ପାଇବେ, ଯେଉଁ ଭାବରେ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ସେମାନେ ନିଜର ମଧ୍ୟ ପରିଚାଳନା କରିବା ସହ ସେମାନେ ମଧ୍ୟ ଆଶା ଓ ଅଙ୍ଗନବାଡ଼ି ଲୋକମାନଙ୍କୁ ମଧ୍ୟ ମାନେ ଟୀକା ମଧ୍ୟ ଦେଉଛନ୍ତି। କିଭଳି ଭାବରେ ଆମେ ଦେଖିବାକୁ ମଧ୍ୟ କହିବେ, ଯେଉଁଭଳି ଭାବରେ ଯେଉଁ ପ୍ରକ୍ରିୟା ରହିଛି ଆଶା ଆମେ ସେଟା ଚିତ୍ର ଦେଖେଇବା, ଆଉ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ପହଞ୍ଚି ମେଡ଼ିକାଲ ପରିସର ମଧ୍ୟରେ ଯେଉଁ ରହିଛି ଏଇ 1 ନମ୍ବର ଯେଉଁ ଟୀକାକରଣ ରହିଛି, ଯେଉଁଭଳି ଭାବରେ ଆପଣ ସେଟା ଚିତ୍ର ମଧ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ରହି ଏଠି ଉପସ୍ଥିତ ରହି ସେମାନେ ମଧ୍ୟ ସ୍ୱାସ୍ଥ୍ୟର ଯେଉଁଭଳି ଭାବରେ ସଚେତନ କରିବା ସହ ଟୀକା ମଧ୍ୟ ଦେଉଛନ୍ତି, ସେଟା ଆମେ ଚିତ୍ର ଦେଖିବାକୁ କହିବି, ଯେଉଁଭଳି ଭାବରେ ଟୀକାକରଣ ରହିଛି, ଯେଉଁ ଟୀକାକରଣ କକ୍ଷ ଯେଉଁ ରହିଛି, କକ୍ଷରେ ମଧ୍ୟ କିଭଳି ଭାବରେ କରୋନା ମହାମାରୀର ବଞ୍ଚିତ ହେବା ପାଇଁ ଯେଉଁଭଳି ଭାବରେ ଏଠି ବସି ରହିଛନ୍ତି, ଯେଉଁଭଳି ଭାବରେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଆଶାମାନେ ମଧ୍ୟ ଏଠି ଟୀକାକରଣ ନେଉଛନ୍ତି, ସେଥିରେ ଦେଖିବାକୁ କହିବି ସେଭଳି ଭାବରେ ଟୀକା ହେଉଛନ୍ତି, ସେଥିରେ ମଧ୍ୟ ଦେଖିବାକୁ କହିବି କେମିତି କେଉଁଭଳି ଭାବରେ ଟୀକାକରଣ ଦିଆଯାଉଛି, ତା ପାଇଁ ଚିତ୍ର ମଧ୍ୟ ଆମେ ଦେଖାଇବା। ସେତେବେଳକୁ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି ୱାର୍କର, ଯେଉଁ ସେ ଲୋକମାନଙ୍କୁ ମଧ୍ୟ ସଚେତନ ଯେଉଁ କରୁଥିଲେ, ଯେଉଁଭଳି ଭାବରେ ବିଭିନ୍ନ ଗ୍ରାମାଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ସଚେତନ କରାଉଥିଲେ, ସେତେବେଳେ ଚିତ୍ର ମଧ୍ୟ ଦେଖାଇବାକୁ କହିବି, ଯେଉଁଭଳି ଭାବରେ ଟୀକା କିଭଳି କେଉଁ ପ୍ରକ୍ରିୟାରେ ଦିଆଯାଉଛି, ସମସ୍ତେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ ବୋଲି ଅଙ୍ଗନବାଡ଼ି ଆଶାକର୍ମୀମାନେ ମଧ୍ୟ ଉପସ୍ଥାପନ କରୁଥିଲେ। ନିଶ୍ଚିତ ଭାବରେ କହି ରଖିବା, ଯେଉଁଭଳି ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ମେଡ଼ିକାଲର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମକର୍ତ୍ତାମାନେ ପଚାରି ବୁଝିବା କିଭଳି ଭାବରେ କେମିତି ରହିଛି ପ୍ରକ୍ରିୟା, ଟୀକାକରଣ କେମିତି ଦିଆଯାଉଛି, କ'ଣ କହିବେ। ନିଶ୍ଚିତ ଭାବରେ ପ୍ରଥମ ପ୍ରକ୍ରିୟାରେ ଯେଉଁଭଳି ଆରମ୍ଭ ହୋଇଥିଲା ସ୍ୱାସ୍ଥ୍ୟକର୍ମୀମାନେ ନେଇଥିଲେ, ତା ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ ପକ୍ଷରେ ଅଙ୍ଗନବାଡ଼ି ଆଶାକର୍ମୀମାନେ ମଧ୍ୟ ନେଇଛନ୍ତି, ଏଭଳି ଆମେ ଆଉ ଜଣେ ମଧ୍ୟ ପଚାରି ବୁଝିବା ସ୍ୱାସ୍ଥ୍ୟକର୍ମୀମାନେ ଏଠି ଅଛନ୍ତି, କିଭଳି ଦିଆଯାଉଛି ଟୀକାକରଣ, କ'ଣ କେମିତି ପ୍ରତିକ୍ରିୟା ରଖିବେ, ଯେଉଁଭଳି ଭାବରେ କରୋନା ମହାମାରୀ ସମୟରେ ଆଶା ଅଙ୍ଗନବାଡ଼ି କର୍ମୀମାନେ ଯେଉଁଭଳି ଭାବରେ ସେମାନଙ୍କର ନିଜର କର୍ତ୍ତବ୍ୟ ତୁଲାଉଥିଲେ ଆଉ ଆଜି ଟୀକା ନେଉଛନ୍ତି, କେମିତି କ'ଣ ରହିଛି ତା ପ୍ରକ୍ରିୟା। ଆମର ସାର୍ ଆଜି ଟୋଟାଲ ଅଙ୍ଗନବାଡ଼ି ଆଶାକୁ ମିଶାଇ ଆମେ ଟୋଟାଲ 150 ଟାର୍ଗେଟ ରଖିଥିଲୁ, ଏବଂ ଅଲରେଡ଼ି ଆମର 90 ଜଣ ନେଇସାରିଲେଣି, ତ ଆମେ ଆଶା ରଖୁଛୁ ଆଉ ଆସି ସମସ୍ତେ ଆସି ଦେଇଦେଲୁ, କାହିଁକିନା ସେ ବହୁତ କଠିନ ସମୟର ମାନେ ଆମର କ'ଣ କି ସେ ଯେଉଁ କରୁଛନ୍ତି ନାଇଁ ସାର୍ ଟୀକା ନେବାରେ କିଛି ଅସୁବିଧା ନାହିଁ, ନ ଖାଇବା ଲୋକ ଆମେ ଦେଉନୁ, ଠିକ୍ ହିସାବରେ ସମ୍ପୂର୍ଣ୍ଣ ଖାଇକି ଆସିଲା ପରେ ଆମେ ଟୀକା ଦେଉଛୁ, କାହିଁକିନା ନ ଖାଇବା ଦ୍ୱାରା ଲୋକ ବି ଜଣା କି ତାଙ୍କୁ ମୁଣ୍ଡ ବୁଲାଏ, ତ ସେଥିପାଇଁ ଆମେ ଦେଉନୁ, ଆରାମସେ ଖାଇକି ଆସି ସମସ୍ତେ ଦେଉଛନ୍ତି ଟୀକା, ସବୁ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଛି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲୁ ସ୍ୱାସ୍ଥ୍ୟକର୍ମୀ ବିଭାଗର ଯେଉଁଭଳି ଭାବରେ କର୍ମୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ଟୀକା କୌଣସି ପ୍ରକାରରେ ଲୋକମାନଙ୍କୁ ଅସୁସ୍ଥ କରିବ ନାହିଁ, ଏଭଳି ଆମେ ଦେଖାଇବା ଏଠି ଉପସ୍ଥିତ ରହିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଆଉ ତା ସହିତ ଆଶାମାନେ ମଧ୍ୟ ରହିଛନ୍ତି, ଯେଉଁଭଳି ଭାବରେ ଚିତ୍ର ଦେଖୁଥିବେ ଆପଣମାନେ ସେମାନେ ମଧ୍ୟ ଟୀକା ନେଇ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି, ସେତେବେଳେ ଆଲୋଚନା ମଧ୍ୟ କରିବା ସେମାନଙ୍କ ସହିତ କିଭଳି ଭାବରେ ଟୀକା ନେଉଛନ୍ତି ଆଉ କେମିତି କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି, କିଭଳି ସେମାନେ କ'ଣ ଲାଗୁଛି କେମିତି ମ୍ୟାଡ଼ାମ୍ ଦେଖୁଛନ୍ତି, ବର୍ତ୍ତମାନ କରୋନା ମହାମାରୀ ସମୟରେ ଆପଣମାନେ ବିଭିନ୍ନ ଗ୍ରାମାଞ୍ଚଳ ପହଞ୍ଚି ଲୋକମାନେ ସଚେତନ କରୁଥିଲେ, ତା ସହିତ ଆପଣଙ୍କର ନିଜର କର୍ତ୍ତବ୍ୟ ମଧ୍ୟ ତୁଲ ଦେଇଥିଲେ, ବର୍ତ୍ତମାନ ଟୀକା ଆସିଛି, ଟୀକା କେମିତି ଲାଗୁଛି ଆପଣ କେମିତି ଟୀକା ଦେଲା ପରେ? ଏବେ ବହୁତ ଆଶ୍ୱସ୍ତିର ସମୟ ଆସିଯାଇଛି ଯେ ଆମମାନେ ଟୀକା ପାଇଲୁ, ଯାହାଫଳରେ କି ଆମେ କରୋନା ଭଳିଆ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆହୁରି ସକ୍ଷମ ହେବୁ, ଏବଂ ଟିକେ ଆଶ୍ୱସ୍ତି ରହିଛି, ସେଥିପାଇଁ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ସେ ଆମକୁ ଟୀକା ଦେବା ଦ୍ୱାରା କିଭଳି ଲୋକମାନଙ୍କୁ ଭଲ କରିପାରିବ ତାକୁ ନେଇ କ'ଣ ସୁବିଧା, ଟୀକା ଦେବା ଦ୍ୱାରା ସେମାନଙ୍କର ଇମ୍ୟୁନିଟି ଆଉ ଟିକେ ପୁଷ୍ଟ ହେବ, ସେମାନେ ଆଉ ଟିକେ ପାୱାରଫୁଲ୍ ହେବେ ଆଉ କରୋନାର ମୁକାବିଲା କରିପାରିବେ। ନିଶ୍ଚିତ ଟୀକା ନେବାର କିଛି ଭୟଭୀତ ହୁଅନ୍ତୁ ଲୋକମାନେ ନାଇଁ ହେବାର ନାହିଁ, ଏଥିରେ କୌଣସି ଭୟଭୀତ ହେବାର କାରଣ ନାହିଁ, ଟୀକା କିଛି ସମସ୍ୟା ନେବା ଉଚିତ, ଆଉ ଟୀକାକରଣ କରିବା ସଙ୍ଗେ ସଙ୍ଗେ ଯେଉଁ କୋଭିଡ଼ର ନିୟମ ଅଛି ତାକୁ ମଧ୍ୟ ପାଳନ କରିବା ଉଚିତ। ନିଶ୍ଚିତ ଭାବରେ ସୁପ୍ରିୟ ମଧ୍ୟ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ କରୋନା ମହାମାରୀର ଆମେ ମୁକାବିଲାକୁ ସମସ୍ତେ ପାଳନ କରିବା, ତା ସହିତ ମଧ୍ୟ ଆଉ ଜଣେ ମଧ୍ୟ ଅଛନ୍ତି ସୁପ୍ରିୟ, ସେମାନେ ପଚାରି ବୁଝିବା କିଭଳି ଟୀକା ନେଲେ କେମିତି କ'ଣ ପ୍ରକ୍ରିୟା ରହିଥିଲା, କ'ଣ କହିବେ ମ୍ୟାଡ଼ାମ୍?
ବର୍ତ୍ତମାନ ଆଶ୍ୱସ୍ତିର ସମୟ ଆମମାନେ ଯେ ଡର ଭୟ ଥିଲୁ ଯେ କରୋନା ମହାମାରୀ ଯେଉଁ ଫେସ୍ କରି ଆସିଥିଲୁ ସେଗୁଡ଼ିକୁ କେମିତି ଆମେ ଫେସ୍ କରୁଥିଲୁ ଡରରେ ଥିଲା ବର୍ତ୍ତମାନ ସରକାର ଆମକୁ ସେ ଆଶ୍ୱସ୍ତି ପାଇଁ ଟୀକା ବାହାର କରିଦେଲେ ଟୀକା ଆମେ ନେଲୁ ଡରିବାର ଥିଲା ଏବେ କିଛି ଡରିବାର ନାହିଁ ଅନ୍ୟମାନଙ୍କୁ ବି ଆମେ ଗଗତାଉ ଯେ ଡରିବାର ନାହିଁ ଟୀକା ସମସ୍ତେ ନେଇଯାଅ କିନ୍ତୁ ମହାମାରୀରୁ ଆମେ ଟିକେ ପ୍ରକ୍ରିୟା ଥିଲା ସମସ୍ତେ ଆମେ ଅବଜରଭେସନ୍ ରଖିଥିଲୁ ଟୀକା ନେଲା ପରେ ଅଧ ଘଣ୍ଟାଏ ସେ ରହିବ ଆଉ ତା ପୂର୍ବରୁ ମଧ୍ୟ ଆମେ କି ଗୋଟେ ଲାଇନ୍ ରହିବା ପାଇଁ ଗଗତା ଯାଇଥିଲା ଆଉ ସେମାନଙ୍କୁ ସାନିଟାଇଜର୍ ପାଇଁ ଆମେ ବ୍ୟବସ୍ଥା ଅନ୍ୟମାନଙ୍କୁ ଆମେ ପ୍ରବର୍ତ୍ତାଇବୁ ଯେ ସମସ୍ତେ ଟୀକା ନେଇଯାଅ ଯେହେତୁ ଆମେ ଯେଉଁ ମହାମାରୀ ଫେସ୍ କରି ଆସିଛେ ଭବିଷ୍ୟତରେ ଆମକୁ ସମସ୍ତ ପାଇଁ ଭଲ ତେଣୁକରି ମହାମାରୀ ଦୂର କରିବା ପାଇଁ ଆମେ କୋଭିଡ଼ ଟୀକା ନେଇଯିବା ନିଶ୍ଚିତ ଭାବରେ ଯେଉଁ ପ୍ରତିକାର ରଖୁଥିଲେ ଅଙ୍ଗନବାଡ଼ି ରହିଥିଲେ ଯେଭଳି ଭାବରେ ଏହା ଏକ ବହୁତ ଭଲ ହେବ ଆଉ ଟୀକା ସମସ୍ତେ ଆମେ ଦେବା ସମସ୍ତେ ଟୀକା ନେବା କିନ୍ତୁ ବହୁତ ବର୍ତ୍ତମାନ ଯେଉଁ ଟୀକା ସରକାର ପକ୍ଷରୁ ଆସିଛି ଟୀକା ମଧ୍ୟ ବହୁତ ଭଲ ହେବ ବୋଲି ଆମେ ଅଙ୍ଗନବାଡ଼ି ଅସନ୍ତ ପଚାରି ଉଠିବା କେମିତି ଦେଖୁଛନ୍ତି ମ୍ୟାଡ଼ମ୍ କେମିତି କହିବେ ଯେ ଟୀକା ଆସିଛି ଟୀକା ନେଇଛନ୍ତି କ'ଣ ସରକାର କ'ଣ କହିବେ ସରକାର ପକ୍ଷରୁ ଟୀକା ନେଇଛନ୍ତି ନିଶ୍ଚିତ ଭାବରେ ଯେଉଁଭଳି କେନ୍ଦ୍ର ସରକାରଙ୍କ ଯେଉଁ ଟୀକାକରଣ ବାହାରିଛି ବର୍ତ୍ତମାନ 16 ତାରିଖରୁ ଆରମ୍ଭ ହୋଇଥିଲା ପର୍ଯ୍ୟାୟ ବର୍ତ୍ତମାନ ପୁଲସରା ମେଡ଼ିକାଲରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ଟୀକାକରଣ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅଙ୍ଗନବାଡ଼ି ଆଶାକର୍ମୀମାନେ ମଧ୍ୟ ପହଞ୍ଚି ସେମାନେ ଟୀକା ମଧ୍ୟ ନେଇସାରିଛନ୍ତି ଏହି ଟୀକା ନେବା ଦ୍ୱାରା ସମସ୍ତେ ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ ବୋଲି କହିଛନ୍ତି ଗଞ୍ଜାମ ପୁଲସ ପ୍ରତିଭାରେ ଆକର୍ଷଣୀୟ ହେଉଛି।